ଦିନ 10ଟା ଯାଇ 11:30 ବାଜିଲାଣି, ହେଲେ ଅଫିସରେ ବାବୁମାନଙ୍କର ଦେଖା ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗର ତହସିଲ ଅଫିସର। ଦିନ 11:30 ବାଜିଲାଣି କିନ୍ତୁ ଅଫିସରେ କୌଣସି କର୍ମଚାରୀଙ୍କର ଦର୍ଶନ ନାହିଁ। ସାଧାରଣ ଲୋକ ବିଦ୍ୟୁତର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବର୍ଦ୍ଧିତ ବିଦ୍ୟୁତ ଦରକୁ ନେଇ ବିରୋଧୀ ଦଳ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତହସିଲ ଅଫିସର କର୍ମକର୍ତ୍ତାଙ୍କର ଏଥିପ୍ରତି ନିଘା ନାହିଁ। ଅଫିସକୁ କର୍ମଚାରୀ ନ ଆସନ୍ତୁ ହେଲେ ଅହର ଚାଲୁ ରହୁଛି ଫ୍ୟାନ। ଏପଟକୁ ଟିକେ ଦେଖନ୍ତୁ, ଅଫିସ ଭିତରେ ଶୋଇ ରହିଛି କୁକୁର। ତେବେ ଏ ଘଟଣା ଏଠାରେ ପ୍ରଥମ ଥର ପାଇଁ ହୁଏ, ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି। ନିଜ ସୁବିଧା ଅସୁବିଧା ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହେଉଥିବା ସାଧାରଣ ଲୋକେ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।